କରି ସିନା ଆସିପାରିଲୁନି ହେଲେ ଆମେ ତ ଆସିଛୁ ଆମକୁ ପ୍ରେମ କରିନୁ। লাগা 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 শখ লাগা। আবে ସେମାନେ ତ କିଛି ଭୁଲ କହିବେନି। আবে ତମେ ଦିଟା ଏ ମନ୍ଦିର ବେଢାକୁ ଅପବିତ୍ର କରିଦେଲ। ଗଙ୍ଗା ଜଳ ଆଉ ପଞ୍ଚାମୃତରେ ଏ ବେଢାକୁ ଧୋଇବାକୁ ହବ ନା ମାନେ ଆବେ ତୁ ଶଳାଟା ମୋ ଖାଇବା ପତ୍ରରେ ଧୂଳି ଦେଇ ନିଜ ଫାଇଦା ଉଠେଇବାକୁ ଲାଗିଛୁ ଆଉ ମୁଁ ଏଠାକୁ କାହିଁକି ଆସିଛି କିଛି ବୁଝିପାରୁନି ବେ। ମୋ ସମ୍ଭାଳିକ ଧର କର। ଚୁପେ ଆବେ ସତ କଣ ଲୁଚି ରହେ ତୁ ଶଳାଟା ବେଶୀ ବଡ଼ ବଡ଼ କଥା କହୁଛୁ ବେ। ଆବେ ସେଇଟା ମୋ କଣ୍ଢେଇ କେବଳ ମୋ ସହିତ ଖେଳିବ ବେ। ତୁ ମୋର ପିଲାଦିନର ସାଙ୍ଗ ସେଇଥିପାଇଁ ତତେ କହୁଛି ମୋ ବାଟରୁ ଘୁଞ୍ଚି ଯାବେ। ତଳରେ 6 ରାଉଣ୍ଡ ପରେ ମୋ ପାଇଁ ରିଜର୍ଭ ରହିଲା। ଆମେ ପିଟି ପିଟି ତୋରୁ ଆମେ ଗାଡ଼ି ଦେବି କାହିଁକି କଣ ପାଇଁ? লাগা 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 শখ লাগা। ଶୋଇ ଶୋଇ ଟୋକିଟା ପଥର ତୁ ବହୁତ ପଡ଼ିଛୁ ତୋତେ ଭଲରେ ଭଲରେ କହୁଛି ମୋ ବାଟରୁ ଘୁଞ୍ଚି ଯା। ଗୁଣ୍ଟେ ମହାନ୍ତେ ଆଇଲା ଟିକେ ବୁଝାଅ ରେ। ହଇରେ କୁକୁର ବାମନ ହୋଇ ଛଡ଼ା ସୁନା ନା ପିଧିଅଟା ନାଁରେ କଳଙ୍କ ବଢୁଛୁ। ମୁଲିଆ ଛୁଆ ଆପଣ ଅଜା 14 ପୁରୁଷ ମୋ ଘରେ ମୂଲ ଲାଗି ଚଳୁଥିଲେ। ଆରେ ସାମାନ୍ୟ ପାଠ ଦୀକ୍ଷା 2 ଅକ୍ଷର ପଢିଛୁ ବୋଲି ଚୌଧୁରୀ ବଂଶର ବୋହୂ ହେବାକୁ ଚେଷ୍ଟା କରୁଛୁ। ଏ ଚୌଧୁରୀ ଚନ୍ଦ୍ରକାନ୍ତ ଚୌଧୁରୀ ବଞ୍ଚିଥିବା ପର୍ଯ୍ୟନ୍ତ ଆଶା ଆଶାରେ ରହିଯିବ। লাগা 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 শখ লাগা। নাগা নাগা ଏ ବୁଝାଇ ଦିଅ ରେ ଆମେ ଏଠାକୁ କାହିଁକି ଆସିଛେ। ଆରେ ଆଜି ପରା ତୋର ବାହାଘର ମାନେ ମ୍ୟାରେଜ୍। ଏମିତି ବୋକାଙ୍ଗ ଭଳି ଠିଆ ହେଇଛୁ କର ଯା ତୋ ପ୍ରେମ ସାଗରଟା ପ୍ରେମ ସାଗରରେ ଛଟପଟ ହେଉଥିଲା। ମୁଁ ତତେ ଶେଷ ଥର ପାଇଁ ସତର୍କ କରାଇ ଦେଉଛେ ଦରିଦ୍ର କାଙ୍ଗାଳ ଘରେ ତୋର ଜନ୍ମ ସେଇମାନଙ୍କ ମହଲରେ ରହିଯା। ଆକାଶ କେବେ ନିରକ୍ଷରେ ବଞ୍ଚି ପାରିବ ନାହିଁ। ଆକାଶ ମଣ୍ଡିର ଏକା ଅଭିନ୍ନ। ଆଜିଠାରୁ କାଳ ସଞ୍ଚାର ତୋ ମୁଣ୍ଡ ଉପରେ ଉଡ଼ିଲା। ଆକାଶ କରିଦେବ।